ନମସ୍କାର ବନ୍ଧୁଗଣ, ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦଶମ ପାସ୍ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ନିଜ ସୁଯୋଗ ହୋଇଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱରରେ, ଠିକ୍ ଅଛି। ତ ଆଜି ଆମେ ସେଇ ପ୍ରସଙ୍ଗରେ ଆଲୋଚନା କରିବା, ଦେଖିବା କ'ଣ ହେଉଛି, ଇଲିଜିବିଲିଟି କିପରି ଆବେଦନ ହେବ, କ'ଣ ସବୁ ସବୁ ଜବ୍ର ଇନଫର୍ମେସନ୍ ଏଇ ଭିଡ଼ିଓ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ, ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ ନୂଆ ନୂଆ ଜବ୍ ସହିତ ଏମିତି ଅନଲାଇନ୍ ରିଲେଟେଡ଼୍ ଭିଡ଼ିଓ ସବୁ ଆସିଥାଏ, ତମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ଆସିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ AI କାର୍ଗୋ ଲଗେଜ୍ ଏଣ୍ଡ ଏଲାଇଡ୍ ସର୍ଭିସ୍ କମ୍ପାନୀ ଲିମିଟେଡ୍ ପକ୍ଷରୁ। ତ ଏଥିରେ ପୋଷ୍ଟ କ'ଣ କ'ଣ ଦେଖନ୍ତୁ, ମଲ୍ଟି ଟାସ୍କର ପୋଷ୍ଟ ଅଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ନିଯୁକ୍ତି ଦିଆଯିବ, ଯେତେବେଳେ ସବୁ ଷ୍ଟେଟ୍ ପାଇଁ ମଧ୍ୟ ଏୟାରପୋର୍ଟ ମାନଙ୍କରେ ନିଯୁକ୍ତି ସବୁ ଅଛି। ତ ଆମର ଦେଖନ୍ତୁ ଭୁବନେଶ୍ୱର ପାଇଁ ମଧ୍ୟ ନିଯୁକ୍ତି ଅଛି, 18ଟି ପୋଷ୍ଟ ଅଛି ଭୁବନେଶ୍ୱରରେ, ଠିକ୍ ଅଛି। ଭୁବନେଶ୍ୱରରେ 18ଟି ମଲ୍ଟି ଟାସ୍କର ପାଇଁ ପୋଷ୍ଟ ଫାଙ୍କା ରହିଛି। ସେଥିରେ ଆମର କ'ଣ ରହିଛି, କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ ପିଲାମାନେ ବି ପୋଷ୍ଟକୁ ଆବେଦନ କରିବେ ସେମାନେ 10th ପାସ୍ କରିଥିବା ଆବଶ୍ୟକ, ଯେଉଁମାନେ କି ମେଟ୍ରିକ୍ ପାସ୍ ବା 10th ପାସ୍ କରିଥିବେ ଏହି ପୋଷ୍ଟକୁ ଆବେଦନ କରିପାରିବେ, ଏବଂ ତା'ର ସେମାନେ ହିନ୍ଦୀ ଇଂଲିଶ ଆଣ୍ଡ ଲୋକାଲ ଲାଙ୍ଗୁଏଜ୍ ବା ଆମର ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଆବଶ୍ୟକ। ତା'ର ଦେଖନ୍ତୁ ଆମର 1 ଇୟର୍ ଏକ୍ସପିରିଏନ୍ସ ମାଗିଛି, ଯାହାର 1 ଇୟର୍ ଏକ୍ସପିରିଏନ୍ସ ଥିବ ସେମାନେ ମଧ୍ୟ ଏହି ପୋଷ୍ଟକୁ ଆବେଦନ କରିପାରିବେ, ଠିକ୍ ଅଛି। ଆମର ଏଜ୍ ଲିମିଟ୍ 45 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ, 45ରୁ ଏବେ ବୋଲି ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ ନାହିଁ। ତ ଆପଣଙ୍କର ହେଉଛି ସାଲେରୀ ହେଉଛି 15,000ରୁ 20,000 ମଧ୍ୟରେ ସାଲେରୀ ପାଇବେ ପର୍ ମନ୍ଥ, ଠିକ୍ ଅଛି। ତ ଆପଣ ହେଉଛି ଇଣ୍ଟରଭ୍ୟୁ କରାଯିବ, ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଡେଟ୍ ଟାଇମ୍ ଆପଣଙ୍କୁ ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଡେଟ୍ ଟାଇମ୍ ଆସିବ, ଆପଣ ସେଇ ଡେଟ୍ରେ ଇଣ୍ଟରଭ୍ୟୁ କରିବେ, ଆପଣଙ୍କୁ ଯିବାକୁ ପଡ଼ିବ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଆପଣ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବେ, ଠିକ୍ ଅଛି। ତ ଆପ୍ଲାଏ କିପରି କରିବେ, ତ ସେଇ ପୋଷ୍ଟକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଏର ଅଫଲାଇନ୍ ଫର୍ମରେ ତାଙ୍କ ଅଫିସରକୁ ସ୍ପିଡ଼୍ ପୋଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଏ ଲାଷ୍ଟ ଡେଟ୍ ଅଛି 9 ଡିସେମ୍ବର, ଆପଣ 9 ତାରିଖ ଭିତରେ ଏଇ ପୋଷ୍ଟକୁ ଆବେଦନ କରିବେ, ଏହାର ଆଡ୍ରେସ୍ ଦେଖନ୍ତୁ ଆମର ରହିଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଏହାର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଯେଉଁ ସେଣ୍ଡ କରିବେ ସ୍ପିଡ଼୍ ପୋଷ୍ଟ କରିବେ ଆମ ଅଫିସକୁ, ଦେଖନ୍ତୁ ଆମ ଅଫିସ ଆଡ୍ରେସ୍ ହେଉଛି ଦ ଜଏଣ୍ଟ ଜେନେରାଲ ମ୍ୟାନେଜର HR AI କାର୍ଗୋ ଲଗେଜ୍ ଏଣ୍ଡ ଏଲଏଟ୍ ସର୍ଭିସ୍ କମ୍ପାନୀ ଲିମିଟେଡ୍, AICLS କମ୍ପ୍ଲେକ୍ସ, ଦିଲ୍ଲୀ, ଫ୍ଲାଇଂ କ୍ୟାବ୍ ରୋଡ୍, ସଫଦରଜଙ୍ଗ ଏୟାରପୋର୍ଟ, ନ୍ୟୁ ଦିଲ୍ଲୀ 110003, ଠିକ୍ ଅଛି। ତ ଏଇ ଆଡ୍ରେସ୍କୁ ଆପଣମାନେ ସ୍ପିଡ଼୍ ପୋଷ୍ଟ କରିବେ ତୁମର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି। ଦେଖନ୍ତୁ ଆପଣଙ୍କୁ ଯେ ଏଇ ଫର୍ମଟିକୁ ଆପ୍ଲାଏ କରିବା ମାନେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ, 500 ଟଙ୍କା ଏକ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ, DD କରିବାକୁ ପଡ଼ିବ, ଠିକ୍ ଅଛି। ଯାହାକି SC ST ଫି ମାନେ କରିବା ନାହିଁ, ସେମାନେ ଫ୍ରିରେ ଆବେଦନ କରିବେ, ଠିକ୍ ଅଛି। ଦେଖନ୍ତୁ ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ, ଦେଖନ୍ତୁ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ତୁମର ହେଉଛି 10th ସାର୍ଟିଫିକେଟ୍, ତା'ପରେ ହେଉଛି ଆମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଠିକ୍ ଅଛି, ଆପଣ ଫଟୋ, ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ ଆଟାଚ୍ କରିକି ତାଙ୍କ ଫର୍ମ ସହିତ ସ୍ପିଡ଼୍ ପୋଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ ଏହାର ଆପ୍ଲିକେସନ୍ ଫର୍ମ, ତ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ, ପୋଷ୍ଟାଲରେ ଆବେଦନ କରିବେ, ଏହାକୁ ପ୍ରିଣ୍ଟଆଉଟ୍ କରିବେ, ଏବଂ ପ୍ରିଣ୍ଟଆଉଟ୍ କରିସାରିଲା ପରେ ଫିଲ୍ଅପ୍ କରିସାରିଲା ପରେ ମୁଁ ଦେଖିଥିବା ଆଡ୍ରେସ୍କୁ ଏ PDF ମୁଁ ଲେଖା ହେଇଛି, ଆଡ୍ରେସ୍କୁ ଡାଉନଲୋଡ଼୍ କରନ୍ତୁ, ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଠିକ୍ ଅଛି। ଏହାର ଅଫଲାଇନ୍ ଯେଉଁ ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ମାନେ ଚାହିଁବେ ସେମାନେ ଡାଉନଲୋଡ଼୍ କରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି, ହେଲା। ତ ଏଇ ଫର୍ମଟି ଆପଣଙ୍କୁ ମଲ୍ଟି ଟାସ୍କର ପୋଷ୍ଟ ପାଇଁ ଆପଣଙ୍କୁ ଏଇ ଫର୍ମଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ପ୍ରିଣ୍ଟ କରିବାକୁ ପଡ଼ିବ, ଫିଲ୍ଅପ୍ କରିବେ, ଠିକ୍ ଅଛି। ଏଇ ହଉ ତାର ହେଉଛି ଆପ୍ଲିକେସନ୍ ଫର୍ମ, ଆପଣଙ୍କୁ ଭଲସେ ପଢ଼ିକି ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଭୁବନେଶ୍ୱର ଏୟାରପୋର୍ଟ ଭାରତରେ ନିଯୁକ୍ତି ବିଷୟରେ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।